ମଦ ପିଲା ପରଠୁ ଦି ମାସରେ ମରିବା ଲୋକଟା ସାତ ବର୍ଷ ହେଲାଣି ବଞ୍ଚିଛି, ଆଉ ତମେ କହୁନ? ମୁଁ ଜାଣିଶୁଣି ମୋ ବାପାଟାକୁ ମାରିଦେବି। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ମୋ ହାର୍ଟକୁ ବ୍ରେକ୍ କଲା। ଅବଳା ଦୁର୍ବଳା, ସେ ତ ହାର୍ଟକୁ ବ୍ରେକ୍ କରିବ ନା କ'ଣ, ତୋ ବୋନ୍ ଭାଙ୍ଗିବ। ଛାଡ଼ି ହୁଏନି ଝିଅକୁ, ଜମାରୁ ଛାଡ଼ି ହୁଏନି। ଏଇଟା ତମର ମାନେ ଗାଡ଼ିଟା ଅବଭିଅସ୍ଲି, ବଟ୍ ତମେ ନାଇଁ, ଗାଡ଼ିଟା ତମର ହେଇଥିବ, ପେଟ୍ରୋଲଟା ତମର ନୁହେଁ ନା।